ଜୟ ଜଗନ୍ନାଥ, ୱେଲକମ୍ କରୁଛି ଆଜିର ବ୍ଲଗ୍ଟିକୁ। ତ ସକାଳୁ ସକାଳୁ ମୁଁ ଏଠି ଭାତ ସହିତ ଭଜା ବସାଇ ଦେଇଛି। ତାପରେ ମୁଁ ସୋୟାବିନ୍ ଆଳୁକୁ ସନ୍ତୁଳି ଦେଇ କିଛି ସମୟ କଷି ନେଲି। ଏବେ ଆମର ପ୍ରସ୍ତୁତ ହୋଇଗଲା ସୋୟାବିନ୍ ଆଳୁ ତରକାରୀ। ଫୁଲକୋବି ଆଳୁ ଭଜା ଆଉ ଚକଟା ଚକଟି ଟମାଟୋ ଚକଟା ଆଳୁ ଚକଟା ଆଉ ଆମ୍ବୁଲକୁ ଦଳି ଦେଇଛି, ଯାହାକି ସମସ୍ତଙ୍କର ପସନ୍ଦ। ଆସନ୍ତୁ ଖାଇବା। ପଖାଳ ଖାଇବାର ମଜା ହେଇକି ଖାଇବାଟା ଜମିଗଲା। ଦ୍ୱିପହର ଖାଇବାରେ ମୁଁ ଭାତ ସହିତ ସୋୟାବିନ୍ ତରକାରୀ ଓ ଲେମ୍ବୁ ଲଙ୍କାକୁ ଦଳି ଖାଇଥିଲି। ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।